ସେଇ କଥା ଏବେ କହୁଥିଲି ଯେ ସେ ଟିମ୍ ପ୍ରଥମେ ଯାଇଥିଲା କାହିଁକି ହାତୀ ପାଖକୁ? ମୋତେ ସେଇ ଗୋଟିକ ଆଶ୍ଚର୍ଯ୍ୟ କରୁଛି ଯେ ତାଙ୍କ ପାଖରେ ତ କିଛି ରେସ୍କ୍ୟୁ ଇକ୍ୱିପମେଣ୍ଟସ୍ ନଥିଲା। ସେମାନେ କ'ଣ ବୁଲିବା ପାଇଁ, ଖୁସି ମଜା କରିବା ପାଇଁ, ଏ ପୋଲ ଉପରେ ଲୋକ ଠିଆ ହେଇଛନ୍ତି, ଲାଇଭ୍ ଚାଲିଛି, ଗୋଟେ ମଜା ବନେଇବା ପାଇଁ ଏସବୁ କାମ ହେଉଥିଲା କି? ଆପଣ ଦେଖନ୍ତୁ, ହାତୀ ତ ଏପର୍ଯ୍ୟନ୍ତ ସୁଦ୍ଧା ଉଦ୍ଧାର ହେଇପାରିନି। ହାତୀ ଉଦ୍ଧାର କାମ ପାଇଁକି ଓଡ୍ରାଫ୍ ଟିମ୍ ହୁଏତ ତାର ଆଗ୍ରହ ଦେଖେଇଥାଇପାରେ, କିନ୍ତୁ ଆପଣଙ୍କ ପାଖରେ କ'ଣ ଇକ୍ୱିପମେଣ୍ଟ ଥିଲା? ହାତୀକୁ କେମିତି ରେସ୍କ୍ୟୁ କରିବା ପାଇଁ ଆପଣ ଯାଉଥିଲେ? ଏଟା ତ ଗୋଟେ ଟେକ୍ନିକାଲ କାମ, ଗୋଟେ ସ୍ପେଶାଲାଇଜ୍ ଜବ୍। ସେଠି 2 4 ଜଣ ଓଡ୍ରାଫ୍ର କର୍ମଚାରୀ ତା ସହିତ ରିପୋର୍ଟିଂ ଟିମ୍କୁ ନେଇକରି କାହିଁକି ପାଣି ଭିତରକୁ ଯାଉଥିଲେ? ଏ ପ୍ରଶ୍ନର ଉତ୍ତର ଆଗ ଓଡ୍ରାଫ୍ ରଖୁ। ଏ ଓଡ୍ରାଫ୍ ରଖିବା ଉଚିତ ଯେ ଆପଣ ମଜା କରିବା ପାଇଁ, ଫଟୋ ଉଠେଇବା ପାଇଁ, ଭିଡ଼ିଓ କରିବା ପାଇଁ ଯାଇଥିଲେ ନା ଆଉ କ'ଣ କାମ କରେ, ହାତୀକୁ ରେସ୍କ୍ୟୁ କରିବା ପାଇଁ ଯାଇଥିଲେ? ଯଦି ଆପଣ ହାତୀକୁ ରେସ୍କ୍ୟୁ କରିବା ପାଇଁ ଯାଇଥିଲେ, ରିପୋର୍ଟିଂ ଟିମ୍କୁ କାହିଁକି ସାଙ୍ଗରେ ନେଇଥିଲେ? ଆଚ୍ଛା, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହୁଁଛି। ପୋଲ ଉପରୁ ହାତୀ ପୁରା ଦେଖାଯାଉଛି, ପାଣି ଦେଖାଯାଉଛି, ଏତିକି ବେଳେ ହାତୀର ନିକଟତର ହେବା କ'ଣ ଜରୁରୀ ଥିଲା? ତ ଏଇ ଗୁଣ, ଏ କଥା ଗୁଡ଼ିକ ଆମେ ଦେଖିବା ଉଚିତ। ହୁଏତ ରିପୋର୍ଟର, ମୁଁ ଅରିନ୍ଦମକୁ ଏ କ୍ଷେତ୍ରରେ ମୋଟେ ଦୋଷ ଦେବିନି, କାରଣ ସିଏ ସବୁବେଳେ ଆଗରେ ଥାଆନ୍ତି, ସବୁବେଳେ ଚାହାନ୍ତି ଯେ ମୁଁ ଭିଡ଼ିଓ, ମୋର ପ୍ରଥମ ଫଟୋଟି ମୁଁ ଅଫିସକୁ ପଠେଇବି, ଅତି ଭଲ ଭାବରେ ମୋ କାମଟିକୁ କରିବି। କିନ୍ତୁ ଯେଉଁମାନେ ଏ ଓଡ୍ରାଫ୍ ଟିମ୍ ଭିତରେ ଥିଲେ, ସେମାନେ କାହିଁକି ଜଣେ ରିପୋର୍ଟ, ଗୋଟେ ରିପୋର୍ଟିଂ ଟିମ୍କୁ ସାଥିରେ ନେଉଥିଲେ? କ୍ୟାମେରା ପାଖରେ ଅଛି, ଡିଏମ୍ଏନ୍ଜି ଅଛି ପାଖରେ ଏବଂ ପାଣି ବହୁଛି, କ'ଣ ତାର ଉଦ୍ଦେଶ୍ୟ ଥିଲା ମୁଁ ଜାଣିପାରୁନି। ଆଉ ମୁଁ ଆଶା କରିବି ଓଡ୍ରାଫ୍ ଏ ଦିଗରେ ସଚେତନ ହେବ ଆଉ ଆଗକୁ ଏ ସମ୍ପର୍କରେ ଗୋଟେ ଅନୁସନ୍ଧାନ କରାଯିବ ଯେ ସବୁବେଳେ ଆମେ ଚିତ୍ତଚାଞ୍ଚଲ୍ୟ ସୃଷ୍ଟିକାରୀ ଖବର ତିଆରି କରିବା ପାଇଁ ମିଡ଼ିଆକୁ ସାଙ୍ଗରେ ନେବୁ, ତାକୁ ବିପଦ ସଂକୁଳ ଅବସ୍ଥାକୁ ଠେଲିଦେବୁ। ଆପଣମାନେ ସମସ୍ତେ ପହଁରା ଶିଖିଛନ୍ତି, ଆପଣଙ୍କ ପାଖରେ ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି। ଆମେ ରିପୋର୍ଟର ମାନେ ଆମେ କ'ଣ ସବୁ ଓଡ୍ରାଫ୍ ଟିମ୍ରେ କେବେ କାମ କରିଥିଲୁ ନା ଆମେ ସବୁ ସ୍ପେଶାଲାଇଜ୍? ତ ଆମକୁ କାହିଁକି ଏଭଳି ଜାଗାକୁ ଆପଣ ନେବା ପାଇଁକି ଚାହିଁଲେ? ଆଉ ଆ ପଛରେ ଗୋଟେ ଭିଡ଼ିଓ ତିଆରି କରି ସୋସିଆଲ ମିଡ଼ିଆରେ ମଜା ନେବାର ମୋହ ଥିଲା କି ନାହିଁ, ଏ କଥା ଉପରେ ଟିକେ ଅଧିକ ଆଲୋଚନା ହେବା ଜରୁରୀ।